ମହୁମାଛି ଆକ୍ରମଣରେ ଚାରି ଆହତ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଦ୍ୱାରଶୁଣୀ ଘାଟିରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଘାଟିକୁ ଛଅ ଜଣ ସାଙ୍ଗ ଝାରପୋଖରିଆ ଅଞ୍ଚଳରୁ ଫଟୋ ଉଠାଇବା ପାଇଁ ଆସିଥିଲେ। ଫଟୋ ଉଠାଇବା ପାଇଁ ଘାଟିରେ ଥିବା ଗୁମ୍ଫା ଉପରକୁ ଯାଇଥିଲେ। ଫଟୋ ଉଠାଇବା ସମୟରେ ମହୁମାଛି ଆକ୍ରମଣ କରିଥିଲା, ତେବେ ସେଥିମଧ୍ୟରୁ ପାଞ୍ଚ ଜଣ ଯୁବକ ଦୌଡ଼ି ପଳାଇଥିବା ବେଳେ ଜଣେ ଗୁରୁତର ହୋଇ ସେଠାରେ ରହିଯାଇଥିଲେ। ଖବର ପାଇ ବାଙ୍ଗିରିପୋଷି ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅଭିଷେକ ମଣ୍ଡଳଙ୍କୁ ଉଦ୍ଧାର କରି ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ବାରିପଦା ପିଆର୍ଏମ୍ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ପାଞ୍ଚ ଜଣଙ୍କ ମଧ୍ୟରୁ ଚାରି ଜଣ ଆହତ ଅବସ୍ଥାରେ ଝାରପୋଖରିଆ ଥାନା ଅନ୍ତର୍ଗତ ଶୀର୍ଷା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।